ଆସନ୍ତା 29 ତାରିଖରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ଏନେଇ ଆଜି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଚଳିତ ବର୍ଷ ରାଜ୍ୟରେ ପ୍ରାୟ 5,60,000 ପରୀକ୍ଷାର୍ଥୀ 2,888 କେନ୍ଦ୍ରରେ ପରୀକ୍ଷା ଦେଇଥିଲେ। 60 କେନ୍ଦ୍ରରେ ମୂଲ୍ୟାୟନ ହୋଇଥିଲା। ଫେବୃଆରୀ 19 ରୁ ମାର୍ଚ୍ଚ 2 ଯାଏଁ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। 26 ମେ'ରୁ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ ଆରମ୍ଭ ହୋଇଥିଲା। ପୂର୍ବରୁ ମାର୍ଚ୍ଚ 19 ତାରିଖରେ ଗୋଟିଏ ଦିନ ପାଇଁ ମୂଲ୍ୟାୟନ ହୋଇଥିଲା। ହେଲେ କରୋନା ଯୋଗୁଁ ଲକ୍ଡାଉନ୍ ହେବାରୁ ଏହା ସ୍ଥଗିତ ରହିଥିଲା। ସେହିପରି ମେ 20ରେ ସ୍ଥିର ହୋଇଥିଲା ଖାତା ଦେଖା। ହେଲେ ଅମ୍ଫନ୍ ବାତ୍ୟା ପାଇଁ ଏହା ମେ 21କୁ ପରିବର୍ତ୍ତନ କରାଯାଇଥିଲା। ଏଥର SMS ମାଧ୍ୟମରେ ପରୀକ୍ଷା ଫଳ ଜାଣିପାରିବେ ଛାତ୍ରଛାତ୍ରୀ। ଅଗଷ୍ଟ 15 ଭିତରେ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ଫଳାଫଳ ବାହାର କରିବାକୁ ପ୍ରୟାସ କରାଯାଉଛି। ଅଗଷ୍ଟ ଶେଷ ସୁଦ୍ଧା ଯୁକ୍ତ 2 କଳା ପରୀକ୍ଷା ଫଳ ବାହାରିବ। ରାଜ୍ୟରେ ଲକ୍ଡାଉନ୍ ହେଲା, ତା ପୂର୍ବରୁ ପରୀକ୍ଷା ନିଶ୍ଚିତ ସରିଯାଇଥିଲା, କିନ୍ତୁ ଲକ୍ଡାଉନ୍ ପାଇଁ ଟିକିଏ ଖାତା ଦେଖାରେ ସମସ୍ୟା ସୃଷ୍ଟି ହେଲା, ବିଳମ୍ବ ହେଲା। ତା ସତ୍ତ୍ୱେ ମଧ୍ୟ 31 ଜୁଲାଇ ଭିତରେ ଆମେ ନିଶ୍ଚିନ୍ତ ଭାବରେ ପରୀକ୍ଷା ଫଳ ପ୍ରକାଶ କରୁଛୁ। ଏଥିପାଇଁ ବୋର୍ଡ଼ କର୍ତ୍ତୃପକ୍ଷ ପ୍ରସ୍ତୁତ ହେଉଛନ୍ତି। ଏ ସମ୍ପର୍କରେ ଆଗରୁ ମୁଁ ଆପଣମାନଙ୍କୁ ସୂଚନା ରଖିଥିଲି, ଏବେ ସେ ସମୟ ଆସିଛି। ଆସନ୍ତା 29 ତାରିଖରେ ମ୍ୟାଟ୍ରିକ୍ର ରେଜଲ୍ଟ ବାହାରିବା ପାଇଁ ଯାଉଛି, ଏବଂ ଏ ଯେଉଁ ମ୍ୟାଟ୍ରିକ୍ର ରେଜଲ୍ଟ 29 ତାରିଖରେ ବାହାରିବ, ଏ ସମ୍ପର୍କରେ ତା'ର ବିସ୍ତୃତ କାର୍ଯ୍ୟକ୍ରମ କିପରି ଭାବରେ ବାହାରିବ, କେମିତି ବାହାରିବ, କ'ଣ ହେବ, ବୋର୍ଡ଼ର ତରଫରୁ ଆପଣମାନେ କିଛି ସମୟ ପରେ ଆପଣମାନେ ଦେଖିବେ, ୱିଦିନ୍ ଆୱାର୍ସ ଘଣ୍ଟେ ଭିତରେ ଆପଣ ପ୍ରାୟ ଗୋଟେ ଭିଡ଼ିଓ କ୍ଲିପ୍ ମାଧ୍ୟମରେ ଆପଣମାନେ ତା'ର ଡିଟେଲ୍ ପ୍ରୋଗ୍ରାମ୍ ପାଇଯିବେ। କିନ୍ତୁ ଆମର ବୋର୍ଡ଼ର ଯେଉଁ 2 ୱେବସାଇଟ୍ ଅଛି, ସେ ବୋର୍ଡ଼ର 2 ୱେବସାଇଟ୍ ସହିତ ଗୋଟିଏ ଚଳିତ ଥର ଆମେ ବ୍ୟବସ୍ଥା କରିଛୁ SMS ମାଧ୍ୟମରେ। SMS ମାଧ୍ୟମରେ ପିଲାମାନେ ତାଙ୍କର ରୋଲ୍ ନମ୍ବର୍ ତାଙ୍କର ଯେଉଁ ଅଛି, ସେ ରୋଲ୍ ନମ୍ବରଟାକୁ SMSରେ ଦେଲେ ତା ଦେହରେ ତାଙ୍କର ରେଜଲ୍ଟ ମଧ୍ୟ ସେ SMS ମାଧ୍ୟମରେ କିପରି ଭାବରେ ପିଲାମାନେ ପାଇପାରିବେ, ତାକୁ ଆମେ ନିଶ୍ଚିନ୍ତ ଭାବରେ ସେଥିପାଇଁ ଏକ ବ୍ୟବସ୍ଥା କରାଯାଇଛି। +2 ତ ନିଶ୍ଚିନ୍ତ ଭାବରେ ଖାତା ଦେଖା ବିଳମ୍ବ ହୋଇଥିଲା, ଏବଂ ଏବେ ରାଜ୍ୟ ସରକାର ତାକୁ ନିଷ୍ପତ୍ତି ନେଲେ, ଏସେନ୍ସିଆଲ୍ ସର୍ଭିସ୍ ହିସାବରେ ତାକୁ ଗ୍ରହଣ କଲେ, ଏବଂ ସେ ଅନୁସାରେ ଖାତା ଦେଖା ଚାଲିଛି। ତ ନିର୍ଦ୍ଦିଷ୍ଟ ଭାବରେ ଏବେ କିଛି କହିହେବ ନାହିଁ, କିନ୍ତୁ ଅନ୍ଲାଇନ୍ରେ ଯେହେତୁ ଖାତା ସାଇନ୍ସ ଏବଂ କମର୍ସ ଦେଖାଯାଉଥିଲା, ଆମେ ବର୍ତ୍ତମାନ ସୁଦ୍ଧା ମୁଁ ଯେତିକି କଥା ହେଇଛି ତାଙ୍କର +2 କର୍ତ୍ତୃପକ୍ଷଙ୍କ ସହିତ, ତାଙ୍କ ଚେୟାରମ୍ୟାନ୍ଙ୍କ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କ ସହିତ, କଣ୍ଟ୍ରୋଲର୍ଙ୍କ ସହିତ, ଆମେ ଚେଷ୍ଟା କରୁଛନ୍ତି ସେମାନେ ନିଶ୍ଚିନ୍ତ ଭାବରେ 3rd week of August ପୂର୍ବରୁ, ମ୍ୟାକ୍ସିମମ୍ 3rd week of August ଭିତରେ ନିଶ୍ଚିନ୍ତ ଭାବରେ ସାଇନ୍ସ ଏବଂ କମର୍ସ ଏ 2 ରେଜଲ୍ଟ ଯାକ ବାହାର କରିବା ପାଇଁ ଆମେ ଗୋଟେ ପ୍ରୟାସ ଜାରି ରଖୁଛନ୍ତି। ଅଗଷ୍ଟ 15 ଭିତରେ ବୋଲି ଧରିନିଆ ଯାଇପାରେ, କିନ୍ତୁ ମ୍ୟାକ୍ସିମମ୍ ହେଲେ 3rd week of August ଭିତରେ ଚେଷ୍ଟା କରାଯାଉଛି ନିଶ୍ଚିନ୍ତ ଭାବରେ ସାଇନ୍ସ ଏବଂ କମର୍ସକୁ ରେଜଲ୍ଟ ବାହାର କରାଯାଇପାରିବ, ଏବଂ 2nd August ନିଶ୍ଚିନ୍ତ ଭାବରେ ହେଇଯିବ ଆର୍ଟ୍ସ ରେଜଲ୍ଟ ବାହାରିଲା ବେଳକୁ।